ଆଜି ହେଉଛି ଗୋଟେ ନିଆରା ନୃତ୍ୟ ଥିଲା, କାରଣ ଆମେ ସବୁବେଳେ ଜଗନ୍ନାଥଙ୍କ ବା ଠାକୁରଙ୍କ ଆଗରେ ନାଚୁ, ଚନ୍ଦନଜା ଝୁଲଣା ଯାତ୍ରା ଯେତେ ଆମ ଯାତ୍ରା ପ୍ରଭୁ ମଦନ ମୋହନ ବା ଜଗନ୍ନାଥଙ୍କ ସାମ୍ନାରେ ନାଚୁ, କିନ୍ତୁ 25 ବର୍ଷ ପରେ ଏଇ ଯେଉଁ ପଟୁଆ ନୃତ୍ୟ, ଏଇ ଯେଉଁ ମହାପ୍ରଭୁଙ୍କୁ ଆସିବାର ଯେଉଁ ନୃତ୍ୟ, ଏ ହେଉଛି ବୀରତ୍ୱ ନୃତ୍ୟ। କାରଣ ସମ୍ପୂର୍ଣ୍ଣ ଆମେ ପ୍ରଭୁଙ୍କର ଯେଉଁ ଜିନିଷ ଆସୁଛି, ମହାପ୍ରଭୁଙ୍କର ଯେଉଁ ବୀରତ୍ୱନ, ଯେଉଁ ବୀରତ୍ୱ ନୃତ୍ୟ ଥିଲା, କାରଣ ଆମେ ଯେତେବେଳେ ନୃତ୍ୟ କରୁ ସେତେବେଳେ ଆମେ ନାରୀ ହୋଇଯାଉ, କାରଣ ଆମେ ରାଧା ହୋଇଯାଉ, କାରଣ ସେ ହେଉଛନ୍ତି କୃଷ୍ଣ। ତ ଆଜି ସେ ନଥିଲା, ଆଜି ଥିଲା ଆଉ ଗୋଟେ କଥା ଥିଲା। ତ ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ 25 ବର୍ଷ ପରେ ଯେଉଁ ବୀରତ୍ୱ ବେଶ, ନାଗାର୍ଜୁନ ବେଶ, ବୀରରସର ବେଶ, ସେ ବୀରରସର ଯେଉଁ ତାର ଠାଣି, ତାର ଚାହାଣୀ, ତାର ଦାଢ଼ି, ତାର ସେ ଠାଣି, ସେଇ ଚାହାଣୀ, ସେଇ ଶକ୍ତି ବୋଧେ ଆଜି ଆପଣଙ୍କ ଦେହକୁ ଆସିଲା, ଯାହାଫଳରେ କି ମହାପ୍ରଭୁଙ୍କ ବେଶ ସମ୍ମୁଖରେ ଆପଣ ପରିବେଷଣ କଲେ। ବହୁତ ନିଜକୁ ଧନ୍ୟ କରୁଛି, କିନ୍ତୁ ଧନ୍ୟ ମନେ କରୁଛି ଯେ ସମସ୍ତଙ୍କ, ମାନେ ମୁଁ ନିଜକୁ ଧନ୍ୟ ନୁହେଁ, କିନ୍ତୁ ଆପଣମାନେ ଯେଉଁ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଦର୍ଶନ ତାଙ୍କୁ ଦେଉଛନ୍ତି, ଆଜି ଏତେ ସୁନ୍ଦର ଆପଣ ଦର୍ଶନ କରିଲେ, କାରଣ ଏ ଜିନିଷଟା ଆଉ ଦେଖି ହେବନି, କାରଣ ଏ 25 ବର୍ଷ ପୁଣି ଆମେ ବଞ୍ଚିବା, ଦେଖିବା କେତେ ସମ୍ଭବ ନାହିଁ, ଯେଉଁଟା ଯୁଗ ପୁଣି ଚାଲିବ, ବାରବାର 24-25 ବର୍ଷ। ତ ଆଜି ଯେଉଁ ଦୁର୍ଲଭ ଦର୍ଶନ ଆପଣମାନଙ୍କ ଇଏରେ ସବୁ ଗଣମାଧ୍ୟମ ମାଧ୍ୟମରେ ଦର୍ଶନ ସମସ୍ତେ କଲେ, ତା ବାଦ ହେଉଛି କ'ଣ ନା, ଆମେ ସାରା ବିଶ୍ୱରେ ଥିବା ସାରା ଓଡ଼ିଆମାନେ ଆଜି ନିଜ ଗର୍ବ ଅନୁଭବ କରୁଛେ, ଆମ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଛନ୍ତି। ତ ଗୋଟେ ଆମର ଗୋଟେ ଭାରତର ଗୋଟେ ବା ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରମ୍ପରା, ନାଗା ପରମ୍ପରା। ସବୁକିଛି ଠିକ୍ ହେଲା, କିନ୍ତୁ ଭକ୍ତଙ୍କ ମନ ଟିକେ ଦୁଃଖ ହେଲା, ନିଶ୍ଚୟ ବହୁତ ଦୁଃଖ ରହିଲା। ଯଦି ମୋର ବ୍ୟକ୍ତିଗତ ମତ, ଯଦି କିଛି ଲାଇଫ୍ ହେଇପାରିଥାନ୍ତା ଭିତରୁ, ଯଦି କାରଣ ଦେଖନ୍ତୁ ରଥଯାତ୍ରାରେ ବାହାର ଠାକୁର ଆସିଲେ, କାରଣ ଆଉ ଅନ୍ୟାନ୍ୟ ବେଶ ତ ପ୍ରଭୁ ସବୁବେଳେ ହେଉଛି।